I hope you all will be fine. Apana nischinda bhale rahibe. Apana family ke bhale rakhantu. Ei pandemic situation re sustha rahantu. Ame eha purbaru Infos Academy channel re various subject upare Indian history ho, Indian polity ho, Indian geography ho. Ame important topics of various subject continue karuchu. Ajira sehi chapter rahichi Indian history ro. Kon rahichi Black Hole tragedy. Ei Black Hole tragedy kemiti heitala, kon pai heitala, ebong ko dino heitala, background कौन थिला तापरे कौन घटिला ताहा बिषय में निश्चित जानिबा या होची गोटे इंडियन हिस्ट्री ओ चैप्टर या पूर्वर आपन को कहि रखे आमो वीडियो को लाइक करंतु आमो चैनल को सब्सक्राइब करंतु एमो मो वीडियो को वायरल कर दियंतु जहां पर कि जत्ते आमर सब्सक्राइबर बढिबे आमो को मोटिवेशन मिलिवो तेन करे आमो को वीडियो को आगु को कंटिन्यू होब को आमो को निहति सहायता करिवो आपन को जदि मो वीडियो भल लागुची हृदय रु भल लागुची तेन करे वीडियो को वायरल कर दियंतु फेसबुक ग्रुप रे शेयर करंतु व्हाट्सएप ग्रुप रे शेयर करंतु असंतो आजिर चैप्टर रहिस कोन ना ब्लैक होल ट्रेजेडी ए ब्लैक होल ट्रेजेडी कोन रेबो ए 23 जून 1756 ए डेट 23 जून 1756 ए डेट टी कोन वास्तव रे एही दिन भारत इतिहास रे ओटे शोक दिवस थिला दुखर दिवस थिला आमर मानक पई ब्रिटिश मानक पई वास्तव रे एही दिन एमिति गोटे घटना घटितला केबे ना 23 जून 1756 रे एमिति गोटे घटना घटितला जहां पर कि सारा वर्ल्ड को धोले दैतला कोन से घटना होची ब्लैक होल ट्रेजेडी से ब्लैक होल ट्रेजेडी कोन आमे डिटेल कांसेप्ट को डिटेल रे क्लियर करिवा बैकग्राउंड कोन देखिबा कंटेंट्स कोन होईची पाटी तो बैकग्राउंड ऑफ ब्लैक होल ट्रेजेडी वास्तव पर कोन घटितला ब्लैक होल ट्रेजेडी पुरपुर जे एई घटना घटिला ता पर कोन होईची फोर्ट विलियम बिषय जानिबा केमिति इंग्रज माने फोर्ट विलियम को गठन करथले एवं ताहा पर केमिति आक्रमण हला दस्त कोन थिला फरमान कोन थिला जेमिति इंग्रज मान को फ्री ट्रेड टैक्स दवा पई दस्त का फरमान जारी थला या किए जारी करथले ता से जानिया ता पर अली नगर संधि हबो अली नगर की टीटी ए अली नगर टीटी ऊपर जानिबा क्लासे वार हबो 1757 रे कोथि मै रेबो ना ई ब्लैक होल ट्रेजेडी जको को वार आसीबो क्लासे वार किए नवाब थिबे ताहा भी जानिबा आशा करू छी ई कंटेंट देखि आपन निश्चित जानिबा त आज बहुत कि जानिबार अछि टू नो मोर इंटरेस्टिंग ई चैप्टर को देखंतु शेष पंद रहंतु वीडियो टिकी वायरल कर देंतु आसंतु स्टार्ट करिबा कोन ब्लैक होल ट्रेजेडी डेट 23 जून 1755 ता पूर्व देखि देबा बैकग्राउंड बैकग्राउंड कोन थिला देखों तो 1770 मसिया कितने बाबू 1770 मसिया 1770 मसिया रे मुगल एम्पेरर कोड थिले बंगाल रे बंगाल रे किए थिले मुगल एम्पेरर किए थिले से बाबू मुगल एम्पेरर किए थिले ना फारूक सियर किए फारूक सियर केते मसिया थिले 1770 मसिया रे मुगल एम्परर से कोन करथिले ना से कोन करथिले इंग्रज मानकु गोटे फ्री ट्रेड करया पई बिजनेस करया पई किए ईस्ट इंडिया कंपनी कोडी बिजनेस करिवो ना ईस्ट इंडिया कंपनी बिजनेस करिवो कोडी इंडिया रे जो बिजनेस करया पई ताको दस्त बा फरमान जारी कले किए जारी कले एई मुगल एम्परर केते मसिया रे 1770 मसिया रे कोन जारी कले ना दस्त और फरमान और फरमान ये दस्तक का फरमान जारी करने मुख्य उद्देश्य थिला जेउ ईस्ट इंडिया कंपनी पे दस्तक अछि फरमान अछि से कोन करिवो फ्री ट्रेड करिवो माने मुक्त होइ जिवो कोन दबा को शुल्क दबा को माने टैक्स दबा को टैक्स दबो नाही जेते बिजनेस करू जोठी बिजनेस करू इंडिया रो कोनोसी प्रकार टैक्स दबो नाही ताहर तो ये तो बहुत बड़ प्रॉब्लम हो इंडिया को जल्दी इंडिया रे कोनोसी बाहर कंपनी आसी की एठी बिजनेस करछि किंतु टैक्स दबो नाही ताले इंडिया रे लाभ हो की लाभ हो नाही किंतु कोई कोनोसी प्रकार प्रेशर रे आसी फारूक सर कोन कले सत्त समस्या रे इंग्रज मानकु ईस्ट इंडिया कंपनी की उडे दस्तक दे देले फरमान दे देले जहार उद्देश्य थिला कोनोसी प्रकार टैक्स करिवे नाही देबे नाही जेमिति भी बिजनेस करदु एई जो दस्तक एई जो फरमान तार कोन हो धीरे धीरे मिस यूज हो कोन करिवे ईस्ट इंडिया कंपनी कोन करिवो धीरे धीरे मिस यूज करिवो सीए यहां को निजे तो व्यवहार करिवो करिवो सीए को कोन करिवो निजे तो व्यवहार करिवो करिवो पूणी लोकल ट्रेडर मानकु लोकल ट्रेडर
ଏଇ ଯେଉଁ ଭାରତରେ ଲୋକାଲ ଟ୍ରେଡର ରହୁଥିଲେ ତାଙ୍କୁ ମଧ୍ୟ ଏଇ ଦସ୍ତଖତ ବିକିଦେବ। ବିକିଲା ପରେ କ'ଣ ହବ, ଲୋକାଲ ଟ୍ରେଡର ମାନେ ଏଇ ଯେଉଁ ଦସ୍ତଖତ ବ୍ୟବହାର କରିକି ଆଉ ଟ୍ୟାକ୍ସ ଦେବେ ନାହିଁ, ଯାହାଫଳରେ ବହୁତ ବଡ଼ ଲୋକସାନ ବା ବହୁତ ବଡ଼ କ'ଣ ହବ ଆମର ଇଣ୍ଡିଆକୁ ଆଉ ଟ୍ୟାକ୍ସ ମିଳିବ ନାହିଁ, ଯାହାଫଳରେ ବହୁତ ବଡ଼ ଲସ୍ ରହିବ କିଏ ନବାବ ଯିଏକି ବେଙ୍ଗଲକୁ ଚଲାଉଥିବ। ତେଣୁ କରିକିରି ଯେତେବେଳେ କ'ଣ ହବ ନା 1757 ପୂର୍ବରୁ 1757 କିଏ ଆସିବେ ନବାବ, ସିରାଜୁଦ୍ଦୌଲା କିଏ ଆସିବେ, ସିରାଜ ଉଦ୍ ଦୌଲା କିଏ ଆସିବେ, ସିରାଜୁଦ୍ଦୌଲା ଆସିବେ 1756 ଯେତେବେଳେ ଆସିବେ କ'ଣ ହେବେ ବେଙ୍ଗଲର ନବାବ ହେବେ। ତା ପୂର୍ବରୁ ଆଉ ଜଣେ ନବାବ ଥିବେ, ତାଙ୍କ ନାଁ କ'ଣ, ତାଙ୍କ ନାଁ ହେଉଛି ଅଲି ବର୍ଦି ଖାନ। ସିଏ କ'ଣ କରିବେ, ତାଙ୍କ ସମୟରେ କ'ଣ ହବ ନା ଇଂରେଜମାନେ ଫୋର୍ଟ ୱିଲିୟମ ତିଆରି କରିଥିବେ କେଉଁଠି, କାଲକାଟାରେ। କାହା ସମୟରେ, ଅଲି ବର୍ଦି ଖାନଙ୍କ ସମୟରେ। ଅଲି ବର୍ଦି ଖାନ କେବେ ଆସିଥିବେ, ସିରାଜୁଦ୍ଦୌଲାଙ୍କ ପୂର୍ବରୁ। ତାଙ୍କ ସମୟରେ କ'ଣ ହବ ନା ଗୋଟେ ଫୋର୍ଟ ୱିଲିୟମ କାହା ହବ, ତାଙ୍କ ସମୟରେ ଗୋଟେ ଫୋର୍ଟ ୱିଲିୟମ ତିଆରି କରିଥିବେ କେଉଁଠି, କାଲକାଟାରେ ଯୋଉଟାକୁ କୋଲକାତା କହନ୍ତି। କେଉଁଠି ଯେ ବେଙ୍ଗଲରେ କିଏ ତିଆରି କରିଥିବେ ନା ଇଂରେଜ ମାନେ, କାହିଁକି ଏ ଫୋର୍ଟ ୱିଲିୟମ ତିଆରି କରିବେ। ଏ ଫୋର୍ଟ ୱିଲିୟମ ତିଆରି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା, ଯେହେତୁ ସେତେବେଳେ ଫ୍ରେଞ୍ଚ ମାନେ ବି ଇଣ୍ଡିଆକୁ ଆସି ବିଜନେସ୍ କରୁଥିବେ ଏବଂ ଇଣ୍ଡିଆନ ରାଜାମାନେ ବି ଇଂରେଜ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀରେ ରାଗିକି ଥିବେ, ତେଣୁକରି କ'ଣ କରିବେ ନା ଏଇଠି ଗୋଟେ ଫ୍ୟାକ୍ଟ୍ରି ଟାଇପ୍ର ଫୋର୍ଟ ୱିଲିୟମ ବନେଇବେ, ଯେଉଁଠି କ'ଣ ହବ ନା ଇଂରେଜମାନଙ୍କର ସମ୍ପୂର୍ଣ୍ଣ ବସ୍ତି ଏଇଠି ରହିବ। ଏଇ ଫୋର୍ଟ ୱିଲିୟମରେ କ'ଣ ହବ, ଚାରିପଟୁ କିଲ୍ଲା ବନ୍ଦୀ ହବ। ମାନେ ଧରି ନିଅନ୍ତୁ ଏଇଟା ହେଲା ଫୋର୍ଟ ୱିଲିୟମ, କ'ଣ ହବ ଚାରିପଟୁ କ'ଣ କରିବେ ସୈନ୍ୟମାନଙ୍କ ଦ୍ୱାରା କିଲ୍ଲାବନ୍ଦୀ କରିଦେବେ। ଏଇ ଚାରିପଟୁ କ'ଣ କରିବେ ସୈନ୍ୟମାନେ କ'ଣ କରିବେ, ତାକୁ ଜଗିକି ରହିବେ, ଯାହାଫଳରେ କ'ଣ କରିବେ ଏଇ ଯେଉଁ ଫୋର୍ଟ ୱିଲିୟମ ଭିତରକୁ ଆଉ ଇଣ୍ଡିଆର କୌଣସି ରାଜା ପଶିପାରିବେ ନାହିଁ। ତାପରେ କ'ଣ ହବ ନା ଯଦି କୌଣସି ରାଜା ପଶିପାରିବେ ନାହିଁ, ଏହା ଭିତରେ କ'ଣ ଘଟୁଛି, ରାଜାଙ୍କ ପାଇଁ ଷଡ଼ଯନ୍ତ୍ର ହେଉଛି କି ବିଜନେସ୍ ଚାଲିଛି, ତାହା ତ ରାଜା ଜାଣିପାରିବେ ନାହିଁ, ତେଣୁକରି ନ ଜାଣିପାରିଲେ ବଡ଼ ପ୍ରୋବ୍ଲେମ ହବ। ଯଦି ଆପଣଙ୍କ ଘରେ ଯଦି କିଏ ଗୋଟେ ଆସିକି ଛୋଟ ଘରଟେ କରିକି ତାକୁ ବନ୍ଦୀ କରିଦିଅନ୍ତି, ତେଣୁ ଆପଣ ତା ଭିତରେ ପଶିପାରିବେ ନାହିଁ, ତେଣୁ ଆପଣ କ'ଣ ଭାବିବେ ତୁମ ପ୍ରତି କିଛି ଷଡ଼ଯନ୍ତ୍ର ହେଉଛି ବୋଲି ଭାବିବେ। ତେଣୁକରି କ'ଣ ହେଲା ନା ସେହି ସମୟରେ ଏହି ଘଟଣା ଘଟିଲା, କିଏ ଫୋର୍ଟ ୱିଲିୟମ ଘଟି ତିଆରି ହେଲା କେଉଁଠି, ଅଲି ବର୍ଦି ଖାନଙ୍କ ସମୟରେ। ତେଣୁକରି କ'ଣ କଲେ ଅଲି ବର୍ଦି ଖାଁ ଏଇ ଫୋର୍ଟ ୱିଲିୟମକୁ ବିରୋଧ କଲେ, ସଫଳତା ପୂର୍ବକ ବିରୋଧ କଲେ, ଯାହାଫଳରେ କି କ'ଣ ହେଲା ଇଂରେଜମାନେ ଅଲି ବର୍ଦି ଖାନଙ୍କ ସମୟରେ ଆଉ ଫୋର୍ଟ ୱିଲିୟମ ତିଆରି କରିବାରେ ସମ୍ପୂର୍ଣ୍ଣ ତିଆରି କରିବାରେ ସମର୍ଥ ହେଇପାରିଲେ ନାହିଁ। କିନ୍ତୁ ତାପରେ ଯିଏ ଆସିଲା କିଏ ନା ସିରାଜୁଦ୍ଦୌଲା, ତାପରେ ଯେଉଁ ସିରାଜୁଦ୍ଦୌଲା ଆସିଲେ ସିରାଜୁଦ୍ଦୌଲା ଯେଉଁ ଆସିଲେ ତାଙ୍କ ସମୟରେ କ'ଣ କଲେ ଇଂରେଜ ମାନେ କ'ଣ କଲେ ଏଇ ଫୋର୍ଟ ୱିଲିୟମ ତିଆରି କରିବାକୁ, ଏଇ ଯେଉଁ ଫୋର୍ଟ ୱିଲିୟମ କିଲ୍ଲା ବନ୍ଦୀ ତିଆରି କରିବାକୁ ସଫଳ ହେଇଗଲେ। ତେଣୁକରି କ'ଣ ହେଲା ନା ସିରାଜୁଦ୍ଦୌଲା ରାଗିଗଲେ। ଏହା ରାଗିବାର ତ ଗୋଟେ କାରଣ ଥିଲା, ଏହା ତ ରାଗିବାର ତ ଏହା ହେଲା ପ୍ରଥମ କାରଣ। କ'ଣ ପ୍ରଥମ କାରଣ ଯାକୁ ନା ସଫଳତା ପୂର୍ବକ ତିଆରି କରିବା, କାହାକୁ ଫୋର୍ଟ ୱିଲିୟମକୁ, ଫୋର୍ଟ ୱିଲିୟମକୁ। ଆଉ ଗୋଟେ କାରଣ, ମୁଖ୍ୟ କାରଣ କ'ଣ ଥିଲା ନା ମୁଖ୍ୟ କାରଣ ଥିଲା ଏଇ ଦସ୍ତର, ଏଇ ଫର୍ମାନ ଯାହାକୁ ମିସ୍ ୟୁଜ୍ କରିଥିଲେ କେଉଁମାନେ, ଇଷ୍ଟ ଇଣ୍ଡିଆ କମ୍ପାନୀରେ, ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ। ସେକେଣ୍ଡ କାରଣ କ'ଣ ଥିଲା ରବୁ, ଦସ୍ତର ବା ଫର୍ମାନ, ଦୁଇଟା କାରଣ ଥିଲା ସିରାଜୁଦ୍ଦୌଲା ରାଗିବା ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ, ଫୋର୍ଟ ୱିଲିୟମକୁ ସଫଳତା ପୂର୍ବକ ତିଆରି କରିବା ଏବଂ ଦସ୍ତଖତ ମିସ୍ ୟୁଜ୍ କରିବା, ଲୋକାଲ ଟ୍ରେଡର ମାନଙ୍କୁ ଦସ୍ତଖତ ବିଜିବା, ଏହା ଥିଲା ଦୁଇଟି ମୁଖ୍ୟ କାରଣ। ତେଣୁକରି ଯେତେବେଳେ ସିରାଜୁଦ୍ଦୌଲା ରାଗିଗଲେ, ରାଗିଗଲା ପରେ କ'ଣ ହେଲା, ଡେଟ୍ ହେଉଛି 20 ଜୁନ୍ 1756। ଏଇ ଯେଉଁ 20 ଜୁନ୍ 1756 କ'ଣ କଲେ ନା ସିରାଜୁଦ୍ଦୌଲା କ'ଣ କଲେ ଫୋର୍ଟ ୱିଲିୟମ ଉପରେ ଆକ୍ରମଣ କରିଦେଲେ। କାହା ଉପରେ, ଫୋର୍ଟ ୱିଲିୟମ ଉପରେ
ଆକ୍ରମଣ କରିଦେଲେ, ଫୋର୍ଟ ୱିଲିୟମ ଉପରେ ଆକ୍ରମଣ କରିଦେଲେ। ଆକ୍ରମଣ କରିଦେଲା ପରେ କ'ଣ ହେଲା ନା, ଫୋର୍ଟ ୱିଲିୟମ ଉପରେ ଯେତେ ସବୁ ଥିଲେ ଇଂରେଜ ମାନେ ତାଙ୍କୁ ମାରିଲେ, ମାରିକି ଯେତକ ମରିଲେ ମରିଲେ, ଆଉ କ'ଣ କଲେ ନା କିଛି ଲୋକଙ୍କୁ ଆଣିକି ବନ୍ଦୀ କରିଦେଲେ। ସିଏ କେତେ ଜଣଙ୍କୁ ଆଣି ବନ୍ଦୀ କରିଥିଲେ ନା, ଟୋଟାଲ ଆଣିଥିଲେ 146 ଜଣଙ୍କୁ। କେତେଟା ବୋ 146 ଜଣଙ୍କୁ ଆଣି ବନ୍ଦୀ କରିଥିଲେ। ସିଏ ଯେଉଁ 146 ଜଣଙ୍କୁ ଆଣି ବନ୍ଦୀ କଲେ, ସେ 146 ଜଣ ଆସିକି କେଉଁଠି ଗୋଟେ ଛୋଟ କୋଠରୀରେ, କେଉଁଠି ନା ଗୋଟେ ଛୋଟ କୋଠରୀରେ ଯେଉଁଠି 146 ଜଣ ରହିବା ସମ୍ଭବପର ନଥିଲା ସେଇଠି ଆଣି ବନ୍ଦୀ କଲେ। କେଉଁଠି ନା ଗୋଟେ ଛୋଟ କୋଠରୀରେ, କେତେ ଜଣଙ୍କୁ 146 ଜଣଙ୍କୁ, 146 ଜଣଙ୍କୁ ବନ୍ଦୀ କରିଦେଲା ପରେ କ'ଣ ହେଲା ନା, ସକାଳୁ ତା ପରଦିନ ସକାଳୁ ଯେତେବେଳେ ଖୋଲାଗଲା ଡୋର, ଆଉ ବଞ୍ଚିଥିଲେ ମାତ୍ର କେତେ ଜଣ, 23 ଜଣ। କେତେ ଜଣ ବାବୁ, 23 ଜଣ। 23 ଜଣ ଆଉ ବଞ୍ଚିଥିଲେ। ସେଇ 23 ଜଣଙ୍କ ଭିତରେ ଜଣେ ଥିଲେ ଯିଏକି କିଲାବନ୍ଦୀର ନେତୃତ୍ୱ କରୁଥିଲେ, କିଲାବନ୍ଦୀକୁ ତଦାରଖ କରୁଥିଲେ, ତାଙ୍କ ନାଁ ହେଲା ଜନ୍ ହାଲୋବେଲ। କି ବାବୁ, ଏଟାକୁ ନିଶ୍ଚିନ୍ତ ମନେ କରିଦେ। ସେଇ ଯୋଉ 23 ଜଣ ବଞ୍ଚିଥିଲେ ତାଙ୍କ ଭିତରୁ କିଏ ଥିଲା, ଜନ୍ ହାଲୋବେଲ। କିଏ ଥିଲା, ଜନ୍ ହାଲୋବେଲ। ଏଇ ତେଣୁ କିଏ ଥିଲା ବାବୁ, ଜନ୍ ହାଲୋବେଲ। ଏଇ ଜନ୍ ହାଲୋବେଲ କ'ଣ କଲେ, ରିପୋର୍ଟ ଦେଲେ କାହାକୁ, ମାଡ୍ରାସରେ ଥିବା ଜଣେ ଗଭର୍ଣ୍ଣର, ତାଙ୍କ ନାଁ ହେଲା ରବର୍ଟ କ୍ଲାଇଭ। କିଏ ବାବୁ, ଜନ୍ ହାଲୋବେଲ କାହାକୁ ରିପୋର୍ଟ ଦେଲେ, ମାଡ୍ରାସରେ ଥିବା ରବର୍ଟ କ୍ଲାଇଭ। କିଏ ରବର୍ଟ କ୍ଲାଇଭ, ରବର୍ଟ କ୍ଲାଇଭ, ଯିଏକି କ'ଣ ଥିଲେ, ମାଡ୍ରାସରେ ଗଭର୍ଣ୍ଣର ଥିଲେ। ତାକୁ କ'ଣ କଲେ, ରିପୋର୍ଟ କଲେ ଯେ ଏଇ 146 ଜଣଙ୍କୁ ଆଣି ବନ୍ଦୀ କରିଥିଲେ, ସକାଳୁ 23 ଜଣ କରିଥିଲେ। ରବର୍ଟ କ୍ଲାଇଭ କ'ଣ କରିବେ, ରାଗିଯିବେ, ଓଭିୟସଲି ରାଗିଯିବେ। ଏଇ ଯୋଉ ଘଟଣାଟି ଘଟିଥିଲା କେବେ, ତାହେଲେ ବ୍ଲାକ୍ ହୋଲ୍ ଟ୍ରାଜେଡି କେଉଁଠି ହେଇଥିଲା ନା, 23 ଜୁନରେ ହେଲା। ଏଇ ଯୋଉ 146 ଜଣଙ୍କୁ ଆଣିକି ବନ୍ଦୀ କଲେ, ବନ୍ଦୀ କଲେ ସକାଳୁ ଯେତେବେଳେ ଦେଖାଗଲା 23 ଜଣ ବସିଛନ୍ତି, ସିଏ ହେଉଛି 23 ଜୁନ୍ 1756। ଏଇ ଦିନଟାକୁ କ'ଣ କହନ୍ତି ବାବୁ, ବ୍ଲାକ୍ ହୋଲ୍ ଟ୍ରାଜେଡି। ଏଇଦିନ କ'ଣ ହେଲା, 23 ଜଣ ବଞ୍ଚିଥିଲେ, ତାଙ୍କ ଭିତରେ କିଏ ଥିଲେ, ଜନ୍ ହାଲୋବେଲ। ସେ କାହାକୁ ରିପୋର୍ଟ ଦେଲେ, ରବର୍ଟ କ୍ଲାଇଭକୁ। ରବର୍ଟ କ୍ଲାଇଭ ଆସିଲେ ସୈନ୍ୟ ଧରିକି। ରବର୍ଟ କ୍ଲାଇଭ କ'ଣ କଲେ ନା, ସୈନ୍ୟ ଧରିକି ଆସିଲେ। ଯେତେବେଳେ ରବର୍ଟ କ୍ଲାଇଭ ଯେତେବେଳେ ସୈନ୍ୟ ଧରିକି ଆସିଲେ, ଆମର କିଏ ଡରିଗଲେ, ସିରାଜୁଦ୍ଦୌଲା ଡରିଗଲେ। କିଏ ଡରିଗଲେ ବାବୁ, ସିରାଜୁଦ୍ଦୌଲା ଡରିଗଲେ। ଯେହେତୁ ସିରାଜୁଦ୍ଦୌଲା ଡରିଗଲେ, ରବର୍ଟ କ୍ଲାଇଭ କ'ଣ କଲେ ନା, ସିରାଜୁଦ୍ଦୌଲା ଆଉ ରବର୍ଟ କ୍ଲାଇଭଙ୍କ ଭିତରେ ଗୋଟେ ଟ୍ରିଟି ହେଲା, ସନ୍ଧି ହେଲା। ସେ ଟ୍ରିଟି କିଏ ନା, ଏଇ ଅଲିନଗର କି ଟ୍ରିଟି। କେଉଁଠି ବାବୁ, ଅଲିନଗର କି ଟ୍ରିଟି, ଅଲିନଗର ଟ୍ରିଟି। କେତେ ହେଲା, 1756ରେ କେତେ ହେଲା, ଅଲିନଗର କି ଟ୍ରିଟି କେତେ ହେଲା, 1756ରେ। କ'ଣ ହେଲା ନା, ଯେତେବେଳେ ଟ୍ରିଟି ହେଲା କାହା କାହା ଭିତରେ ନା, ସିରାଜୁଦ୍ଦୌଲା ଆଉ ରବର୍ଟ କ୍ଲାଇଭ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ସନ୍ଧି ହେଲା, ଅଲିନଗର ଟ୍ରିଟି। କାହିଁକି, ସିରାଜୁଦ୍ଦୌଲା ଡରିଗଲେ। ସେ ଟ୍ରିଟିର ଉଦ୍ଦେଶ୍ୟ କ'ଣ ଥିଲା ନା, ସେଇ ଟ୍ରିଟିର ଉଦ୍ଦେଶ୍ୟ ଥିଲା ବାବୁ, ଯୋଉ ଦସ୍ତକଟି ଇଂରେଜମାନେ ୟୁଜ୍ କରୁଥିଲେ, ଯେଉଁ ଦସ୍ତକଟି ଇଂରେଜମାନେ ୟୁଜ୍ କରୁଥିଲେ, ଏ ରାଜା ଅର୍ଥାତ୍ କିଏ, ସିରାଜୁଦ୍ଦୌଲା। କିଏ, ସିରାଜୁଦ୍ଦୌଲା, ଆଉ ବିରୋଧ କରିବେ ନାହିଁ। ସେଇ ଦସ୍ତକଟି ଇଂରେଜମାନେ ୟୁଜ୍ କରୁଥିଲେ, ମିସ୍ୟୁଜ୍ କରୁଥିଲେ, ତାକୁ ଆଉ ସିରାଜୁଦ୍ଦୌଲା ବିରୋଧ କରିବେ ନାହିଁ। ଅର୍ଥାତ୍ ଏଇ ଅଲିନଗର ଟ୍ରିଟି ଅନୁସାରେ ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ପୁରା ଫ୍ରି ଟ୍ରେଡ୍ କରିବ, ୱିଦାଉଟ୍ ଟ୍ୟାକ୍ସ, ଟ୍ୟାକ୍ସ ଦେବ ନାହିଁ। ତାପରେ କ'ଣ ହବ ବାବୁ, ଅଲିନଗର ଟ୍ରିଟି ତ ହବ, କିନ୍ତୁ ଅଲିନଗର ଟ୍ରିଟି ହେଇଗଲା ପରେ ଆମର ରବର୍ଟ କ୍ଲାଇଭ ଶାନ୍ତିରେ ବସିବେ ନାହିଁ। ରବର୍ଟ କ୍ଲାଇଭ ଯୋଜନା କରିବେ, କନ୍ସ୍ପିରେସି କରିବେ, ଷଡ଼ଯନ୍ତ୍ର କରିବେ। କାହା ବିରୁଦ୍ଧରେ, ସିରାଜୁଦ୍ଦୌଲାଙ୍କ ବିରୁଦ୍ଧରେ। କାହା ବିରୁଦ୍ଧରେ, ସିରାଜୁଦ୍ଦୌଲାଙ୍କ ବିରୁଦ୍ଧରେ। ସେ ଷଡ଼ଯନ୍ତ୍ର କ'ଣ କରିବେ ନା, ଷଡ଼ଯନ୍ତ୍ର ଏହା ଥିବ ଯେ ସିରାଜୁଦ୍ଦୌଲାଙ୍କୁ ଗାଦିରୁ ହଟେଇକି ବା ରାଜା ପଦରୁ ହଟେଇକି ଆଉ ଗୋଟେ ରାଜା କରେଇଦେବା, ଯିଏକି ଇଷ୍ଟ ଇଣ୍ଡିଆ କମ୍ପାନୀ ଅନୁସାରେ ଚାଲିବ। ସେଇ ଷଡ଼ଯନ୍ତ୍ରରେ କିଏ ଆସିବେ, 3 ଜଣ ବ୍ୟକ୍ତି। ସେଇ 3 ଜଣ ବ୍ୟକ୍ତିଙ୍କ ନାଁ କ'ଣ, ତାହା ଆମେ ଯେତେବେଳେ ପ୍ଲାସେ ୱାର 1757 ପଢ଼ିବା, ଟୋଟାଲ ଡିଟେଲରେ କ୍ଲିଅର କରିବା। କ'ଣ ପଢ଼ିବା ନା, ପ୍ଲାସେ ୱାର 1757 ଯେତେବେଳେ ପଢ଼ିବା, ଏହା ପରେ ରହିବ ପ୍ଲାସେ ୱାର 1757। ସେଇ 1757 ପ୍ଲାସେ ୱାରରେ ଆମେ କ'ଣ କରିବା, ସେ କନ୍ସ୍ପିରେସି କାହା ବିରୁଦ୍ଧରେ ହେଇଥିଲା,
किए किए थे प्लस वार पर कौन घटला ताकि पढ़िया प्लस वार सत सतावन ताकि निश्चित जाना आशा कर ब्लाक होल ट्राजेडी आप क्लीअरली कनसेप्ट को क्लीअर करेंगे जदि भिडटे भल लगी भिडियो किसी आपकृत होती आपड़ भिडटी को भाइराल कर दिंतु जिते रू जिते समय भिडटी को सेयार करूँ आमको मोटेसन मिल यू भिड को कंटिन्यू करने जदि आप सतर सतावन प्लस वार को देखा चाहते से विषय आप कमेंट सेक्शन में कमेंट करूँ जो सार जल्दी प्लस वार को अपलोड करूँ मुझ निश्चित भाव चेस्टा करी जल्दी प्लस वार सतर सतान को अपलोड करने थैंक यू।